ଦେଖନ୍ତୁ, ଯେତେବେଳେ ଚୋର ଯେତେବେଳେ ଚୋରି କରେ, ଧରା ପଡ଼ିଯାଏ, ସିଏ ସେ କଥାକୁ କ'ଣ ମାନେ କି? ଥାର୍ଡ଼ ଡିଗ୍ରୀ ହେଲେ ସେ ମାନନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଧରା ପଡ଼ୁଛନ୍ତି, ଇଏ ନିଶ୍ଚିତ ରୂପେ ଓଡ଼ିଶାବାସୀ ଆକୁ ଜାଣୁଛନ୍ତି। ପରୀ ଉପାଖ୍ୟାନରେ ପରୀର ଯେଉଁ ସମ୍ବେଦନଶୀଳ ବିଷୟ, ସେ ବିଷୟକୁ ଯଦି ସରକାର ଲୋକଙ୍କ ପାଖରେ ଧରା ପଡ଼ିଛନ୍ତି, କେଉଁଭଳି ଗୋଟିଏ ଅରୁଣ ଆଉ ଗୋଟିଏ ଅରୁଣଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି, ଜାଣିଛନ୍ତି।